हेलो पिलामाने ଏହି ଭିଡିଓରେ ଏସେ2 ବା ଫାଇନାଲ ଏକ୍ଜାମ ପାଇଁ ଜୀବବିଜ୍ଞାନର ଟର୍ମ 1 ସିଲାବସରୁ 200 ସିଲେକ୍ଟିଭ ଏମସିକ୍ୟୁ କଭର କରାଯାଇଛି। ଘୋଷି ନିଅନ୍ତୁ। ଯଦି ଆପଣ ଅଲରେଡି ଟର୍ମ 1 ସିଲାବସ କଭର କରି ସାରିଛନ୍ତି ତାହେଲେ ଏହି ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ଗୁଡ଼ିକୁ ରିଭିଜନ କରି ନିଅନ୍ତୁ। ଏବଂ ପିଲାମାନେ ଜୀବବିଜ୍ଞାନର ଟର୍ମ 2 ସିଲାବସର ଏମସିକ୍ୟୁ ଭିଡିଓ ମଧ୍ୟ ଅଲରେଡି ଚ୍ୟାନେଲରେ ଅପଲୋଡ ହେଇ ସାରିଛି। ଡେସ୍କ୍ରିପସନରେ ଲିଙ୍କ ଅଛି, ମିସ୍ କରିବେନି, ଏହି ଭିଡିଓ ପରେ ଦେଖିନେବେ। ତାହା ମଧ୍ୟ ଏସେ2 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏବେ ଚାଲନ୍ତୁ ସେହି ଟର୍ମ 1 ସିଲାବସର 200 ସିଲେକ୍ଟିଭ ଏମସିକ୍ୟୁ ଦେଖିବା। ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ଆଲୋକ ଶ୍ଳେଷଣ ସମ୍ପର୍କରେ ପ୍ରଥମେ କିଏ ସିଦ୍ଧାନ୍ତ ପ୍ରଦାନ କରିଥିଲେ? କିଏ ପାକସ୍ଥଳୀକୁ ଏନଜାଇମ୍ ପ୍ରଭାବରୁ ରକ୍ଷା କରେ? ପିତ୍ତରସରେ କ'ଣ ଥାଏ? ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୁଏ? ପ୍ରଶ୍ୱାସ ସମୟରେ ପକ୍ଷଗହ୍ୱରର ଆୟତନରେ କେତେ ବୃଦ୍ଧି ଘଟିଥାଏ? କେଉଁଟି ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ ନାହିଁ? ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଉତ୍ସେଦନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମଧ୍ୟମଟି କ'ଣ? ମାନୋମିଟରରେ କେଉଁଟି ମପାଯାଇ ପାରିବ? ରକ୍ତର ପ୍ରବାହ କିପରି ହୋଇଥାଏ? ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କେଉଁ ଚାପ କମିଯାଏ? ନିମ୍ନସ୍ଥ କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ବୃକକ୍ର ଆକୃତି କିପରି ଅଟେ? ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠି ସଂଗୃହୀତ ହୋଇଥାଏ? ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ଆମ ଶରୀରର କେଉଁ ଅଂଶରେ ୟୁରିଆ ଅଲଗା ହୁଏ? ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନି କେଉଁ ପ୍ରାଣୀର ରେଚନ ଅଙ୍ଗ? ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? କେଲଭିନ୍ ଚକ୍ରରେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ଚର୍ବି ଶରୀରକୁ କାହିଁକି ଉଷୁମ ରଖିପାରେ? ମନୁଷ୍ୟ ଶରୀରରେ ଥିବା ସର୍ବବୃହତ୍ ଗ୍ରନ୍ଥିର ନାମ କ'ଣ? ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? କ୍ରେବ୍ସ ଚକ୍ରକୁ କ'ଣ କୁହାଯାଏ? କଇଁଛର ଶ୍ୱସନ ଅଙ୍ଗ କେଉଁଟି? କେଉଁ ଶ୍ୱସନରେ କମ୍ ଶକ୍ତି ମିଳେ? ମାଇଟୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାର ଅଟେ? କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ?
କୈସିକ ଆକର୍ଷଣ ଜନିତ ଚାପ ସହ କେଉଁଠି ମିଶି ଉଦ୍ଭିଦରେ ଜଳ ପରିବହନ କରିଥାଏ? ଲୋହିତ ରକ୍ତ କଣିକାର କେଉଁଠି ଏଣ୍ଟିଜେନ୍ ରହିଥାଏ? ମାଛର ହୃତ୍ପିଣ୍ଡରେ କୋଠରୀ ସଂଖ୍ୟା କେତେ? ଉଚ୍ଚ ରକ୍ତଚାପ ହେଲେ କ'ଣ ଫାଟିଯିବାର ଭୟ ଥାଏ? ମୂଳଜ ଚାପକୁ ମାନୋମିଟରରେ ମପାଯାଇଥାଏ। ସେମିତି ରକ୍ତଚାପକୁ କେଉଁଥିରେ ମପାଯାଇଥାଏ? ବୃକକ୍ର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ବୃକକ୍ରୁ ମୂତ୍ର ମୂତ୍ରାଶୟକୁ କେଉଁ ବାଟ ଦେଇ ଆସିଥାଏ? ମେରୁଦଣ୍ଡୀରେ ୟୁରିଆ କେଉଁଠାରେ ଉତ୍ପନ୍ନ ହୁଏ? ଏଥିରେ କେଉଁଟି ସ୍ୱଭୋଜୀ ଅଟେ? ଅନ୍ଧକାର ପ୍ରକ୍ରିୟାରେ କେଉଁ ଏଞ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ପେଷଣ ଦାନ୍ତ 6ଟି, ଛେଦକ ଦାନ୍ତ କେତୋଟି ଥାଏ? ଅନ୍ତଃପରଜୀବୀ ପ୍ଲାସ୍ମୋଡିୟମ୍ ଏବଂ ବାହ୍ୟ ପରଜୀବୀ କିଏ ଅଟେ? ସବୁଜ ପତ୍ରର କେଉଁ ଅଂଶରେ ଆଲୋକଶ୍ଳେଷଣ ପ୍ରତିକ୍ରିୟା ହୋଇଥାଏ? କିଏ ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼େ? ସାଇଟ୍ରିକ୍ ଅମ୍ଳଚକ୍ରର ଅନ୍ୟ ନାମ କ'ଣ? ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରେ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି କେଉଁ କେଉଁ ବାହକ ଅଣୁ ଦ୍ୱାରା ଗଢ଼ା? ଗେଣ୍ଡାର ଶ୍ୱସନ ଅଙ୍ଗ କ'ଣ? କୋଷ ପରିବେଶରେ କାହାର ମାତ୍ରା ଅନୁଯାୟୀ ପାଇରୁବିକ୍ ଅମ୍ଳ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ? ନୀଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକାର ଆକାର କିପରି? ଏଥିମଧ୍ୟରୁ କେଉଁଟି ପୋଷକ ପରିବହନର ତତ୍ତ୍ୱ ନୁହେଁ? ଶିରା ଓ ଧମନୀରେ କେଉଁଟିର ଉପସ୍ଥିତି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଆଣ୍ଟିବଡିର ମୁଖ୍ୟ ଉପାଦାନ କ'ଣ? ଉଦ୍ଭିଦର କେଉଁ ଅଂଶରେ ଆଲୋକଶ୍ଳେଷଣ ସମ୍ପାଦିତ ହୋଇପାରିବ? ରାମ ଗୋବିନ୍ଦକୁ ରକ୍ତଦାନ କଲା। ରାମର ରକ୍ତବର୍ଗ AB ହେଲେ ଗୋବିନ୍ଦର ରକ୍ତବର୍ଗ କ'ଣ ହୋଇଥିବ? ଜୀବର ପରିବହନ ପାଇଁ ପ୍ରମୁଖ ମାଧ୍ୟମଟି କିଏ? ଗ୍ଲୋମେରୁଲସ୍ ଓ ବାଉମ୍ୟାନ୍ କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? ୟୁରିଆର ସଂକେତ କ'ଣ? କେଉଁ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ମୂତ୍ର ହଳଦିଆ ହୁଏ? କେଉଁଟି ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ? ଚେପ୍ଟା କୃମିମାନଙ୍କର ରେଚନ ଅଙ୍ଗ କ'ଣ? ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ପାକନଳୀର ଚଳନକୁ କ'ଣ କୁହାଯାଏ? କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମ କ'ଣ? ପୁଷ୍ଟିସାରର ଉତ୍ସ ମଧ୍ୟରୁ କେଉଁଟି ଭିନ୍ନ? ଆମର ପ୍ରତି ମାଢ଼ିରେ କେତୋଟି ଶ୍ୱାନ ଦନ୍ତ ଅଛି? କେଉଁଟି ପିତ୍ତରସ କ୍ଷରଣ କରେ? ଶ୍ୱସନ ଏକ କେଉଁ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା? ଶକ୍ତି ମୁଦ୍ରା କାହାକୁ କୁହାଯାଏ? ମଣିଷ ଶ୍ୱାସପଥର ପ୍ରଥମ ଭାଗଟି କ'ଣ? ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ୍ କରେ? କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ଘଟିଥାଏ? ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ? ଉତ୍ସ୍ୱେଦନର ବେଗ ସର୍ବାଧିକ ବେଳେ ମୂଳଜ ଚାପର କି ପରିବର୍ତ୍ତନ ହୁଏ?
ଜଳ ମୂଳ ଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ଲୋହିତ ରକ୍ତ କଣିକାର ଆବରଣ ପ୍ରୋଟିନ୍ର ନାମ କ'ଣ? ହୃତ୍ପିଣ୍ଡର ସଂକୋଚନ ଜନିତ ଚାପର ନାମ କ'ଣ? ହୃତ୍ପିଣ୍ଡର ମାଂସପେଶୀକୁ କିଏ ରକ୍ତ ଯୋଗାଇଥାଏ? ଚେରର ଶେଷାଂଶକୁ କ'ଣ କୁହାଯାଏ? ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳ କ୍ଷୟ ହୋଇଥାଏ? କେଉଁଟି ପାଇଁ ସୁସ୍ଥ ଲୋକର ମୂତ୍ର ଈଷତ୍ ହଳଦିଆ ହୋଇଥାଏ? କେଉଁଟି ଉଦ୍ଭିଦରେ ଶ୍ୱାସକ୍ରିୟା ସମ୍ପାଦନ ସହ ଏକ ରେଚନ ଅଙ୍ଗ ଭଳି କାର୍ଯ୍ୟ କରେ? ଶରୀରରେ ଜଳ ଓ ଧାତବ ଲବଣର ପରିମାଣ କିଏ ନିୟନ୍ତ୍ରଣ କରେ? ୟୁରିଆ ରକ୍ତରେ ମିଶି କେଉଁଠି ପହଞ୍ଚିଥାଏ? ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ'ଣ ହୋଇଥାଏ? କେଉଁଟି ଏକ ପରଜୀବୀ ଅଟେ? କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ମଣିଷ ଲାଳରେ ଥିବା ଏଞ୍ଜାଇମ୍ର ନାମ କ'ଣ? ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରୁହେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଶେଷ ଉତ୍ପାଦଟି କ'ଣ? ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ଫୁସ୍ଫୁସ୍ କୋଟରିକାଠାରେ କାହାର ବିନିମୟ ଘଟିଥାଏ? ସାଇଟ୍ରିକ୍ ଅମ୍ଳ ଚକ୍ର କିଏ ଆବିଷ୍କାର କରିଥିଲେ? ଇଥାନଲ୍ କେତେ କାର୍ବନ ବିଶିଷ୍ଟ ଅଣୁ? କେଉଁଟି ଶ୍ୱାସତନ୍ତ୍ରର ଅଂଶବିଶେଷ ନୁହେଁ? ଅସରପା କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, ସେମିତି ଛିଦ୍ରାଳ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ? ଉଦ୍ଭିଦର ଜାଇଲେମ୍ରେ କେଉଁ ପରିବହନ ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ? ପ୍ଲାଜମାରେ ଥିବା ପ୍ରୋଟିନ୍ର ନାମ କ'ଣ? ହୃତ୍ପିଣ୍ଡର ପ୍ରସାରଣ ଜନିତ ଚାପର ନାମ କ'ଣ? ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? କେଉଁ ଜୀବ କ୍ଷେତ୍ରରେ ଏକକ ରକ୍ତ ସଞ୍ଚାଳନ ଦେଖାଯାଏ? ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କେଉଁ ଉପାଦାନ ନିର୍ଗତ ହୋଇଥାଏ? ସିନକୋନାର ଉପକ୍ଷାରର ନାମ କ'ଣ? ସରୀସୃପ ଏବଂ ପତଙ୍ଗ ଶରୀରରୁ କ'ଣ ନିଷ୍କାସନ କରିଥାନ୍ତି? କେଉଁଥିରେ ରକ୍ତରୁ ୟୁରିଆ ଅଲଗା ହୁଏ? ବୃକକ୍ ମୂତ୍ରାଶୟ ସହ ଜଡ଼ିତ, ସେମିତି ଚର୍ମ କାହା ସହିତ ଜଡ଼ିତ? ମଣ୍ଡଦ ଲଘୁ ଆୟୋଡିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରେ? ମଣିଷର ପ୍ରତି ମାଢ଼ିରେ କେତୋଟି ପେଷଣ ଦାନ୍ତ ଥାଏ? କେଉଁଥିରୁ କ୍ଷରିତ ରସରେ କୌଣସି ଏଞ୍ଜାଇମ୍ ନଥାଏ? ଶକ୍ତିମୋଚନ ପ୍ରକ୍ରିୟା କେଉଁଥିର ଏକ ଉଦାହରଣ ଅଟେ? ଶରୀରରେ ସ୍ନେହସାର କାହା ଭାବରେ ସଞ୍ଚିତ ହୋଇ ରହେ? ଭାତ, ମଣ୍ଡଦ, ସେହିପରି ଗୁଡ଼ରେ କ'ଣ ଅଛି? ବାୟୁ ଉପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? କେଉଁ କୋଷରେ ଅମ୍ଳଜାନ ଅଭାବରେ ପାଇରୁଭିକ୍ ଅମ୍ଳ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ? ଲାକ୍ଟିକ୍ ଅମ୍ଳ କେତେ କାର୍ବନ ବିଶିଷ୍ଟ ଅଣୁ? ଚିଙ୍ଗୁଡ଼ି ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ସେମିତି କଇଁଛ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ଉକ୍ତ ନଳୀରେ ଜଳ କେତେ ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ? କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ମନୁଷ୍ୟର ହୃତ୍ପିଣ୍ଡରେ କୋଠରୀ ସଂଖ୍ୟା କେତେ? କେଉଁ ରକ୍ତ ବର୍ଗର ମନୁଷ୍ୟମାନେ ସର୍ବଜନ ଦାତା? ରକ୍ତବାହିନୀ କେତେ ପ୍ରକାରର?
ମୂଳଲୋମର କୋଷ ଭିତରକୁ କେଉଁ ଦ୍ରବଣ ପ୍ରବେଶ କରେ? ଉଦ୍ଭିଦରେ ଜଳ ପରିବହନ କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ବୃକକୀୟ ନଳିକାର କପ୍ ବା ଗିନା ଆକୃତିର ପାର୍ଶ୍ୱଟିର ନାମ କ'ଣ? ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁ ଅଙ୍ଗରେ ୟୁରିଆ ପ୍ରସ୍ତୁତ ହୋଇଥାଏ? ଚର୍ମରେ ମେଲାନିନ୍ ଥିବାବେଳେ ମୂତ୍ରରେ କ'ଣ ଥାଏ? ସାଇଟ୍ରିକ୍ ଅମ୍ଳ ଲେମ୍ବୁରେ ଥାଏ, ସେମିତି ଟାର୍ଟାରିକ୍ ଅମ୍ଳ କେଉଁଥିରେ ଥାଏ? ରେଚନ ଅଙ୍ଗ ନଥିବା ଏକ ଜୀବର ନାମ କ'ଣ? ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ମଳାଙ୍ଗଠାରେ କେଉଁ ପୋଷଣ ପ୍ରଣାଳୀ ଦେଖାଯାଏ? କେଉଁଟି ସ୍ନେହସାରକୁ ଅବଦ୍ରବୀକରଣ କରେ? କ୍ଷୁଦ୍ରାନ୍ତର କେଉଁ ଅଂଶରେ ଉଭୟ ଅଗ୍ନ୍ୟାଶୟ ରସ ଓ ପିତ୍ତ ମିଶିଥାଏ? କୋଷ ଝିଲ୍ଲି ତିଆରିରେ କାହାର ମୁଖ୍ୟ ଭୂମିକା ଥାଏ? କେଉଁ ଜୀବଟି ଆଲୋକ ଶ୍ଳେଷଣ କରିଥାଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ନାକପୁଡ଼ା ଦୁଇଟିର ଅଗ୍ର କେଉଁପରି ଅସ୍ଥି ଦ୍ୱାରା ଗଠିତ? ପାଇରୁଭିକ୍ ଅମ୍ଳ ଅଣୁରେ କେତୋଟି କାର୍ବନ ଅଣୁ ରହିଛି? ସ୍ୱର ପେଟିକାରେ ରହିଥିବା କେଉଁଟିର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୋଇଥାଏ? ଷ୍ଟୋମାଟା ଖୋଲିବା ବନ୍ଦ ହେବା କେଉଁ କେଉଁ କାରକ ଉପରେ ନିର୍ଭର କରେ? କେଉଁ ପ୍ରାଣୀର ଶୀତ ଶକ୍ତି ଥାଏ? ଉଦ୍ଭିଦ ମଧ୍ୟକୁ ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଉତ୍ସେଦନର ହାର ବଢ଼ିଲେ ଜଳ ଶୋଷଣର ହାରରେ କ'ଣ ପ୍ରଭାବ ପଡ଼େ? କେଉଁମାନଙ୍କ ଶରୀରରେ ଚୟାପଚୟ ଧୀର ମନ୍ଥର ଗତିରେ ହୋଇଥାଏ? ପକ୍ଷୀମାନଙ୍କ ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଉଦ୍ଭିଦର କେଉଁ ଅଂଶଟି ମୃତ୍ତିକାରୁ ଜଳ ଶୋଷଣ କରିଥାଏ? ପ୍ଲାଜମାରେ ଏଣ୍ଟିଜେନକୁ ଚିହ୍ନି ପାରୁଥିବା ପ୍ରୋଟିନକୁ କ'ଣ କୁହାଯାଏ? ଜୋକର ଲାଳରେ ଥିବା ପ୍ରୋଟିନର ନାମ କ'ଣ? ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ଶରୀରରେ କାହାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୁଏ? ପ୍ରତ୍ୟେକ ବାଓମ୍ୟାନ୍ସ କ୍ୟାପସୁଲ ମଧ୍ୟରେ କ'ଣ ରହିଛି? ଶାର୍କ ଜାତୀୟ ମାଛ ଶରୀରରୁ କ'ଣ ତ୍ୟାଗ କରନ୍ତି? ବୃକକ୍ ମୂତ୍ର ସହ ଜଡ଼ିତ, ସେମିତି ଫୁସଫୁସ କାହା ସହିତ ଜଡ଼ିତ? ହୃତ୍ପିଣ୍ଡ ହାତ ମୁଠା ପରି, ସେମିତି ବୃକକ୍ କାହା ପରି? ଏଥିରେ ସ୍ୱଭୋଜୀ କିଏ? ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ ଗଠିତ? ଆମର ପ୍ରତି ମାଢ଼ିରେ କେତୋଟି କୀର୍ତ୍ତନ ଦାନ୍ତ ଅଛି? ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମୟରେ କେଉଁ ପ୍ରକାରର ଶ୍ୱେତସାର ପ୍ରସ୍ତୁତ ହୋଇଥାଏ? ଏଥିମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ୍? କେଉଁଟି ପିତ୍ତ କ୍ଷରଣ କରିଥାଏ? ଗ୍ରସନୀର ପଛ କାନ୍ଥରେ କ'ଣ ରହିଥାଏ? କେଉଁ ଗ୍ୟାସ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରେ? କେଉଁ ଜୀବଟି ବିଭିନ୍ନ ଅବସ୍ଥାରେ ଗାଲି, ମୁଖ ଗହ୍ୱର, ଚର୍ମ ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ଶ୍ୱାସନଳୀର ଆରମ୍ଭରେ କ'ଣ ଥାଏ? କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? କେଉଁଟି ପୋଷକ ପରିବହନର ତତ୍ତ୍ୱ ନୁହେଁ? ମନୁଷ୍ୟ ହୃତ୍ପିଣ୍ଡର ଚାରିଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ଦକ୍ଷ? କେଉଁ ପ୍ରାଣୀର ଦ୍ୱୈତ ସଞ୍ଚାଳନ ହୋଇଥାଏ? ଆରବିସି ଆବରଣରେ ଥିବା ପ୍ରୋଟିନର ନାମ କ'ଣ? ଆଲୋକ ଶ୍ଳେଷଣ ସବୁଜ ପତ୍ରରେ ହୋଇଥାଏ, ସେମିତି ଉତ୍ସେଦନ କେଉଁଥିରେ ହୋଇଥାଏ? କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? କେଉଁ ଅଙ୍ଗରେ ୟୁରିଆ ତିଆରି ହୁଏ? ତମ୍ବାଖୁ ପତ୍ରରେ ଥିବା ଉପକ୍ଷାରଟିର ନାମ କ'ଣ? କେଉଁ ଉପାଦାନ ଆମ ଶରୀର ମଧ୍ୟକୁ ପୁନଃ ଶୋଷିତ ହୋଇଥାଏ? ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ କିପରି ହୋଇଥାଏ? ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ?
କେଉଁ ପ୍ରକାର ଖାଦ୍ୟରୁ ସହଜରେ ଶକ୍ତି ମିଳେ? ଇଲିୟମରେ ଅବଶୋଷଣ ପରେ ଖାଦ୍ୟର ସାରାଂଶ ରକ୍ତ ଦ୍ୱାରା ବାହିତ ହୋଇ କେଉଁଠାରେ ପହଞ୍ଚେ? ଉଦ୍ଭିଦରେ ପ୍ରସ୍ତୁତ ଖାଦ୍ୟ କେଉଁଥିରେ ରୂପାନ୍ତରିତ ହୁଏ? ପ୍ରୋଟନ୍ କେଉଁ ଶୃଙ୍ଖଳ ଦ୍ୱାରା ଗଠିତ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମୟରେ ନିର୍ଗତ ଅମ୍ଳଜାନର ଉତ୍ସ କ'ଣ? ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଶ୍ୱସନ ଏକ କେଉଁ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା? ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ କେତୋଟି ସୋପାନରେ ପରିଚାଳିତ ହୁଏ? ଆମ ଶରୀରରେ କେଉଁଟି ଏକ ଲସିକାଭ ଅଙ୍ଗ? କୀଟପତଙ୍ଗ ଶ୍ୱାସରନ୍ଧ୍ର ସେମିତି ବାଦୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଶ୍ୱାସନଳୀର ଦ୍ୱାରକୁ ଅଧିଜିହ୍ୱା କୁହାଯାଏ। ସେମିତି ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ। ଶକ୍ତି ମୁଦ୍ରା କିଏ? ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାରର ଅଟେ? ରକ୍ତଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ସର୍ବଜନ ଦାତା ଓ ରକ୍ତ ବର୍ଗ। ସର୍ବଜନ ଗ୍ରହୀତା କେଉଁ ରକ୍ତ ବର୍ଗ? କେଉଁଟି ବୃକ୍ଷର ରୋଷେଇ ଘର ଅଟେ? କେଉଁ ଜୀବର ଅମ୍ଳଜାନ ଆବଶ୍ୟକତା ଅନ୍ୟାନ୍ୟ ଜୀବଠାରୁ କମ୍? ମଣିଷର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ବୃକକରୁ ମୂତ୍ର ମୂତ୍ରାଶୟକୁ କେଉଁ ବାଟ ଦେଇ ଆସିଥାଏ? ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳ କ୍ଷୟ ହୋଇଥାଏ? ଜିଆର ରେଚନ ଅଙ୍ଗର ନାମ କ'ଣ? ଉଭୟଚରମାନେ ୟୁରିଆ ନିଷ୍କାସନ କରନ୍ତି। ସେମିତି ପତଙ୍ଗମାନେ କ'ଣ ନିଷ୍କାସିତ କରିଥାନ୍ତି? ବୃକକର ଭିତର ପାଖ ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? କାହାକୁ ଆମେ ବୃକକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଂଶ ବୋଲି କହିପାରିବା? ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? କୋଷୀୟ ଶ୍ୱସନ ସମୟରେ କାହାର ଜାରଣ ହୋଇଥାଏ? 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ପାକନଳୀର କେଉଁ ଅଂଶର ଭିତର ଆଚ୍ଛାଦନରେ ଅନ୍ତର ଅଙ୍କୁର ଥାଏ? ମଣିଷର ଶିଶୁ ଅବସ୍ଥାରେ କେଉଁ ଦାନ୍ତ ଉଠିଥାଏ? ଗ୍ଲାଇକୋଲିସିସ୍ କେଉଁଠାରେ ସମ୍ପାଦିତ ହୁଏ? ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗ୍ଲୁକୋଜ୍ ଅଣୁ ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଦେଇଥାଏ? ଫଳରସରେ ଇଷ୍ଟ ପାଉଡର ପକାଇଲେ କାହାର କିଣ୍ୱନ ହୁଏ? ସମ୍ବାତନ ଏକ କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା? ସାପ ଫୁସ୍ଫୁସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଉଦ୍ଭିଦ ମଧ୍ୟକୁ ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଫୁସ୍ଫୁସୀୟ ଶିରା ହୃତ୍ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ? ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି କେତେ ଥର? ଆଣ୍ଟିଜେନ୍ ଲୋହିତ ରକ୍ତ କଣିକା ଆବରଣ। ଆଣ୍ଟିବଡି କ'ଣ? ମନୁଷ୍ୟ ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠର ନାମ କ'ଣ? କେଉଁ ଜୀବର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅଙ୍ଗାରକାମ୍ଳଯୁକ୍ତ ରକ୍ତର ମିଶ୍ରଣ ଘଟେ? ବାମ ଅଳିନ୍ଦ ସହ ଫୁସ୍ଫୁସ୍ ଶିରା ଜଡ଼ିତ। ସେମିତି ବାମ ନିଳୟ ସହ କେଉଁ ଶିରା ଜଡ଼ିତ? ବୃକକର ଆକୃତି କିପରି ଅଟେ? ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ମନୁଷ୍ୟର ବୃକକ ମଧ୍ୟରେ କେତେରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକାମାନ ରହିଥାଏ? ୟୁରିଆ ଜଳରେ ଦ୍ରବଣୀୟ। ୟୁରିକ୍ ଅମ୍ଳ କ'ଣ? ସିନକୋନା ଉପକ୍ଷାରର ନାମ କୁଇନାଇନ୍। ତମାଖୁ ପତ୍ରର ଉପକ୍ଷାରର ନାମ କ'ଣ? ମାନବ ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କ'ଣ ନିର୍ଗତ ହୁଏ?